ସାମ୍ବାଦିକ ମହମ୍ମଦ ଅସଲମଙ୍କ ଅକାଳ ବିୟୋଗରେ ଗୋଲାମୁଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଗୋଲାମୁଣ୍ଡା ସ୍ଥିତ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଆଜି କଳାହାଣ୍ଡି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ମହମ୍ମଦ ଅସଲମଙ୍କ ବିୟୋଗରେ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଗୋଲାମୁଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ସାଉଲ ମଙ୍ଗରାଜ, ସୁଧୀର ପ୍ରସାଦ ସାହୁ, ଦାମୋଦର ଦାସ, ସୁଶାନ୍ତ କୁମାର ଦଳେଇ, ଆଶୁତୋଷ ରାଉତ, ନୌକେଶ୍ୱର ପଟେଲ, ବିନ୍ଦୁ ମହାନନ୍ଦ, ବଟକୃଷ୍ଣ ପଣ୍ଡା, ରାଇଚନ ଅଘରିଆ, ଅଶ୍ୱିନୀ ମଲ୍ଲିକ, ବ୍ରହ୍ମପ୍ରସାଦ କାଣ୍ଡ, ଉପେନ୍ଦ୍ର ବଗର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱର୍ଗୀୟ ମହମ୍ମଦ ଅସଲମ ସଦାସର୍ବଦା ଗରିବ ନିରୀହ ଲୋକଙ୍କ ପାଇଁ ସ୍ୱର ଉଠାଇ ଜିଲ୍ଲାର ସାମ୍ବାଦିକତା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କର ଅକାଳ ବିୟୋଗରେ ସାମ୍ବାଦିକ ଜଗତ ଓ କଳାହାଣ୍ଡି ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି ହୋଇଛି ବୋଲି ଉପସ୍ଥିତ ବକ୍ତାମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଅନ୍ୟପଟେ ଗୋଲାମୁଣ୍ଡା ବ୍ଲକ ସାମ୍ବାଦିକ ସଂଘର କର୍ମକର୍ତ୍ତା ସମେତ ସମାଜସେବୀ ପ୍ରସନ୍ନ ରାଉତ, ରୂପେଶ ଅଗ୍ରୱାଲ, ନୂଆପଡ଼ା ଜିଲ୍ଲାର ସାମ୍ବାଦିକ ବିକାଶ ଖଡସେଲ, ସନ୍ତୋଷ ବାଗ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଅଶ୍ୱିନୀ ମଲ୍ଲିକଙ୍କ ସହ ବ୍ରହ୍ମପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ ଓଡ଼ିଶା।